ଭାଇ ଆଜି ଶୁକ୍ରବାରିଆଟା ନିହାତି ଭାବରେ ଆପଣମାନେ ତ ନନ୍ଭେଜ୍ ପାଇଁ ରେଡ଼ି ହେଉଥିବେ। ତେବେ ନନ୍ଭେଜ୍ରେ ସମସ୍ତଙ୍କୁ ଲିଭର୍ ତ ନିହାତି ପସନ୍ଦ ଥିବ, କିନ୍ତୁ କେବେ ନିଜ ଲିଭର୍ କଥା ଭାବିଛନ୍ତି କି? ନିଜ ଲିଭର୍ଟା କେତେ ହେଲ୍ଦି ଅଛି ଆପଣମାନେ ଜାଣିଛନ୍ତି କି? ନମସ୍କାର, ମୁଁ ଆପଣଙ୍କର ସନି ୱେଲକମ୍ କରୁଛି ଆପଣମାନଙ୍କୁ ସିଦ୍ଧାର୍ଥ ଏଫ୍ଏମ୍ର ସମସ୍ତ ସୋସିଆଲ୍ ହ୍ୟାଣ୍ଡେଲ୍ସକୁ। ଆଜି ହେଉଛି ୱାର୍ଲଡ ଲିଭର୍ ଡେ। ଭାଇ, ଲିଭର୍ ହେଉଛି ଆମ ଶରୀରର ଗୋଟିଏ ମୁଖ୍ୟ ଅର୍ଗେନ୍ ବା ଅଙ୍ଗ, ତେଣୁ ଏହି ଅଙ୍ଗକୁ ଯଦି ଆମେ ଟିକେ ଯତ୍ନର ସହିତ ନ ରଖିବା, ନିହାତି ଭାବରେ ଏହାର ବ୍ୟାଡ୍ ଇଫେକ୍ଟ ଆମ ଉପରେ ପଡ଼ିପାରେ। ତେଣୁ ଲିଭର୍କୁ କେମିତି ଆମେ ହେଲ୍ଦି ରଖିବା, ଲିଭର୍ ଡିଜିଜେସ୍କୁ କେମିତି ଆଭଏଡ୍ କରିପାରିବା, ସେହି ସମ୍ପର୍କରେ ହିଁ ଆଜି ଆମର ଏହି ପଡ଼କାଷ୍ଟ। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର କନ୍ସଲ୍ଟାଣ୍ଟ ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ ଡକ୍ଟର ବିଜୟ ମିଶ୍ରା। ସ୍ୱାଗତ କରିବା ତାଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆମ ଶୋକୁ। ନମସ୍କାର ସାର୍, ନିହାତି ଭାବରେ ଆପଣଙ୍କୁ ୱାର୍ଲଡ ଲିଭର୍ ଡେର ଅଭିନନ୍ଦନ ଜଣାଇବି। ସାର୍, ଜାଣିବାକୁ ଚାହିଁବି ହ୍ୱାଟ ଇଜ୍ ଦ ନିଡ୍ ଟୁ ସେଲିବ୍ରେଟ୍ ଅ ଡେ ଫର୍ ଲିଭର? ଆକ୍ଚୁଆଲି ଲିଭର ହେଉଛି ଆମ ବଡିର ଗୋଟେ ପ୍ୟାରେଣ୍ଟ ଅର୍ଗାନ, ଯେ ମୋଷ୍ଟ କମ୍ପ୍ଲେକ୍ସ ଅର୍ଗାନ ଅଫ୍ ଦି ବଡି। ଆଉ ଲିଭର ଆମର ବହୁତ ଗୁଡ଼େ କାମ କରେ, ଯେମିତି ଆମର ଖାଦ୍ୟର ହଜମ ଶକ୍ତି ଲିଭର ଯୋଗୁଁ ହୁଏ, ଟକ୍ସିନ୍ କୁ ଡିଟକ୍ସିଫାଏ କରେ, ଇମ୍ୟୁନ୍ ଫଙ୍କସନ୍ ହେଲ୍ପ କରେ, ଏମିତି ବହୁତ ପ୍ରକାର କାମ କରେ। ଯେମିତି ଘରର ଜଣେ ମୁରବୀ ଥାଆନ୍ତି, ସେମିତି ଲିଭରକୁ ଘର ମାନେ ବଡିର ପ୍ୟାରେଣ୍ଟ ଅର୍ଗାନ କୁହାଯାଏ। ତ ଲିଭରକୁ ସୁସ୍ଥ ରଖିଲେ ଆମେ ସୁସ୍ଥ ରହିବା। ଏଇ ସୁସ୍ଥ ଲିଭର ରଖିବା ପାଇଁ ଆମେ ଗୋଟେ ଆୱାରନେସ୍ ପାଇଁ ଆମେ ୱାର୍ଲଡ ଲିଭର ଡେ ସେଲିବ୍ରେଟ କରୁ। ସାର୍, ଲିଭର ଜନିତ କଣ କଣ ସବୁ ରୋଗ ଅଛି ଯାହା ପ୍ରତି ଆମେ ସତର୍କ ସଚେତନ ରହିବା? ଲିଭର ଜନିତ ରୋଗ ମାନେ ହେଲେ, ଲିଭର ଜନିତ ରୋଗ ଗୋଟେ ହେଉଛି ଭାଇରାଲ ହେପାଟାଇଟ୍, କୌଣସି ଭାଇରସ ଇନଫେକ୍ସନ ଯେମିତି ହେପାଟାଇଟିସ୍ ଏ, ବି, ସି, ଇ ଏଭଳି ଭାଇରସ ଯଦି ହେଲା ତ ଭାଇରାଲ ହେପାଟାଇଟିସ୍। ଆଉ ଗୋଟେ ଲିଭର ଜନିତ ରୋଗ ହେଉଛି କଣ ନା ଆମର ଆଲକୋହଲିକ ଲିଭର ଡିଜିଜ୍, ବହୁ ମାତ୍ରାରେ ଆଲକୋହଲ ସେବନ ଦ୍ୱାରା ଆଲକୋହଲ ଯୋଉ ଇଞ୍ଜୁରି ହୁଏ, ଆଲକୋହଲିକ ହେପାଟାଇଟିସ୍, ସିରୋସିସ୍ ଆଣ୍ଡ ଲିଭର କ୍ୟାନ୍ସର, ଏଇଟା ହେଉଛି ଆଲକୋହଲିକ ଲିଭର ଡିଜିଜ୍। ସେମିତି ବର୍ତ୍ତମାନ ଦେଖିବେ ମେଦ ବହୁଳତା ବଢ଼ୁ, ଓବେସିଟି ବଢ଼ିଲାଣି, ଡାଇବେଟିସ୍, ଓବେସିଟି, ଥାଇରଏଡ୍, ଏମିତି କୋମର୍ବିଡି କଣ୍ଡିସନ୍ ଥିଲେ ମଧ୍ୟ ଲିଭର ଆଫେକ୍ଟ ହୁଏ, ତାକୁ କହନ୍ତି ଫ୍ୟାଟି ଲିଭର ଡିଜିଜ୍, ନନ୍ ଆଲକୋହଲିକ ଫ୍ୟାଟି ଲିଭର ଡିଜିଜ୍। ସେମିତି ଆଉ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଅଛି, ଜେନେଟିକ ଡିଜିଜ୍ ଅଛି, ଅଦର ଡିଜିଜ୍ ମାନେ ମେଟାବଲିକ ଡିଜିଜ୍ ଅଛି, କିନ୍ତୁ ମେଜର ଡିଜିଜ୍ ସାର୍ ଭାଇରାଲ ହେପାଟାଇଟିସ୍, ଆଲକୋହଲିକ ଲିଭର ଡିଜିଜ୍ ଆଣ୍ଡ ନନ୍ ଆଲକୋହଲିକ ଫ୍ୟାଟି ଲିଭର ଡିଜିଜ୍, ଯାହାକି ଲଙ୍ଗ ରନ୍ରେ ଲିଭର ସିରୋସିସ୍ ଆଉ ଲିଭର କ୍ୟାନ୍ସର କରିଥାଏ। ସାର୍, ଲିଭର ଡିଜିଜ୍ର ସେମିତି କିଛି ଲକ୍ଷଣ ଥାଏ କି ଯାହା ଦ୍ୱାରା ଆମେ ସତର୍କ ହେଇପାରିବା? ଲିଭର ଡିଜିଜ୍ର ପ୍ରଥମ ଲକ୍ଷଣ ହେଉଛି ଫ୍ୟାଟିକ୍, ମାନେ ହାଲିଆ ଲାଗିବା। ଲିଭର ମୁଁ ଆଗରୁ ଆପଣଙ୍କୁ କହିଛି, ଲିଭର ହେଉଛି ଆମର ପ୍ୟାରେଣ୍ଟ ଅର୍ଗାନ, ଯେମିତି ଘରର ମୁହଁ ଶୁଖିବେ ଶୁଖିଯାଉଛି ନା, କିନ୍ତୁ ଆଖି ଦେଖାଯିବନି, ସେମିତି ଲିଭର 70% ଇଞ୍ଜୁରି ନହେଲା ଯାଏ ଲିଭର ବି ଜଣାଯାଏ। ତ ଗୋଟିଏ ମାତ୍ର ସିମ୍ପଟମ୍ସ ହେଉଛି ଫ୍ୟାଟିକ୍, ହାଲିଆ ଲାଗେ, ଥକା ଲାଗିବା, କିଛି ଏନର୍ଜି ଲେସ୍ ଲାଗିବ, କିଛି କାମ କରିବାକୁ ଇଚ୍ଛା ନବା, ସେଟା ହେଉଛି ଲିଭର ଇଞ୍ଜୁରିର ପ୍ରଥମ କାରଣ। ପରେ କିନ୍ତୁ ଲିଭର ଇଞ୍ଜୁରି ଷ୍ଟାର୍ଟ ହେଇଗଲା, ଯେମିତି ଜଣ୍ଡିସ ହୁଏ, ଗୋଡ ଫୁଲିବା, ପେଟରେ ପାଣି ଜମିବା, ରକ୍ତବାନ୍ତି, କଳା ଝାଡା, ଏଭଳି ନାନାଦି ପ୍ରକାର ରୋଗରେ ଆମେ ଦେଖାଯାଇଥାଏ। ସାର୍, କିଛି ଫୁଡ୍ ହାବିଟ୍ ଚେଞ୍ଜେସ୍ କି ଏମିତି କିଛି ଘରୋଇ ଉପାୟ ଅଛି ଯାହା ମାଧ୍ୟମରେ କି ଆମେ ଆମ ଲିଭରକୁ ହେଲ୍ଦି ରଖିପାରିବା? ହଁ, ନିହାତି ପକ୍ଷେ ଦେଖନ୍ତୁ, ଆଗରୁ ବି ଶାସ୍ତ୍ରରେ କୁହାଯାଇଛି ଆହାର ଆଉ ବିହାର ଦୁଇଟି ଜିନିଷ ଆଗରୁ ଥିବ ଦେଖିବେ। ଆହାର ମାନେ ସୁସ୍ଥ ସୁସ୍ଥ ଖାଦ୍ୟ, ଯେଟା ଆମେ କୁହନ୍ତୁ ବାଲାନ୍ସ ଡାଏଟ୍ କହୁଛୁ, ଯଦି ଭଲ ଖାଦ୍ୟ ଆମେ ଖାଇବେ, ଠିକ ସମୟରେ ଖାଇବେ, ନୋ ଫାଷ୍ଟିଂ ନୋ ଓଭର ଇଟିଂ, ଭୋକ ନହେଲେ ଖାଇବା ନାହିଁ, ଅଧିକା ଖାଇବା ନାହିଁ, ନିଜର ୱେଟ କୁ ଲିମିଟ ରଖିବା, ଜଙ୍କ ଫୁଡ୍ ଖାଇବା ନାହିଁ, ଏମିତି ଯଦି ଆମେ ସୁସ୍ଥ ରହିବା ଲେଖାଏଁ ଖାଦ୍ୟ ଖାଇବା, ସଫିସିଏଣ୍ଟ ପାଣି ପିଇବା, ଆଉ ବିହାର ହେଉଛି ଏକ୍ସରସାଇଜ୍। ଆପଣ ଦେଖିବେ ସବୁଦିନ ଲୋକ ସକାଳୁ ମର୍ଣ୍ଣିଂ ୱାକ୍ କରିବା କଥା, ମର୍ଣ୍ଣିଂ ୱାକ୍ କଲେ ସୂର୍ଯ୍ୟକିରଣ ଟିକେ ଦେହରେ ପଡ଼େ, ଆଉ ଦେହ ସବୁ ମସଲ ଏକ୍ସରସାଇଜ୍, ଏକ୍ସରସାଇଜ୍, ବାଲାନ୍ସ ଡାଏଟ୍, ଆଡିକ୍ୱେଟ୍ ୱାଟର, ଏଇ ତିନିଟା ହେଉଛି କର୍ନର ଷ୍ଟୋନ୍ ଟୁ ପ୍ରିଭେଣ୍ଟ ଆୱାର ଲିଭର ଡିଜିଜ୍, ଟୁ କିପ୍ ଆୱାର ଲିଭର ହେଲ୍ଦି। ଆଉ ଅଛି ଭାଇରାଲ ହେପାଟାଇଟିସ୍, ଆମର ଜାଣିବା ଭିତରେ ଭାଇରାଲ ହେପାଟାଇଟିସ୍, ଭାଇରାଲ ହେପାଟାଇଟିସ୍ ବି ଭାଇରସ, ଇ ଭାଇରସ ଆଉ ଏ, ଇ ଚାରୋଟି ଭାଇରସ ଯୋଗୁଁ ହୋଇଥାଏ। ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ ହେଉଛି ହେପାଟାଇଟିସ୍ ଡି, ତେଣୁକରି ଯଦି ଆମେ ଛୁଆମାନଙ୍କୁ ଜନ୍ମ ସମୟରେ ହେପାଟାଇଟିସ୍ ବି ର ଟୀକା ଦେଉଛେ, ତାହେଲେ ଆମେ ହେପାଟାଇଟିସ୍ ବି ରୁ ନିଜକୁ ରକ୍ଷା କରିପାରିବା। ସେମିତି ବୟସ୍କ ଲୋକମାନେ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ମାନଙ୍କୁ ଆମେ ହେପାଟାଇଟିସ୍ ଏ ଭାଇରସ ଭ୍ୟାକ୍ସିନ୍ ଦେଉ, ଯେଉଁଥିରେ କି ସେମାନଙ୍କ ଲିଭର ଠିକ୍ ହେବ। ଥ୍ୟାଙ୍କ ୟୁ ସାର୍, ଯାହା ହଉ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ଏତେ ବ୍ୟସ୍ତତା ଭିତରୁ ଆମ ସହିତ ଟିକେ କଥା ହେଲେ। ସାର୍, ଯିବା ପୂର୍ବରୁ ଆପଣଙ୍କୁ ବହୁତ ଜଣ ଶ୍ରୋତା ଶୁଣୁଛନ୍ତି, କିଛି ମେସେଜ ଦେବାକୁ ଚାହିଁବେ ସାର୍ ଆଜି ୱାର୍ଲଡ ଲିଭର ଡେରେ? ୱାର୍ଲଡ ଲିଭର ଡେ ପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଉପଯୁକ୍ତ ସୁଷମ ଖାଦ୍ୟ ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ, ସୁସ୍ଥ ନିଜେ ସୁସ୍ଥ ରୁହନ୍ତୁ, ଆଉ ଏ ସୁସ୍ଥ ସମାଜ ଗଠନରେ ନିଜର ଯୋଗଦାନ ଦିଅନ୍ତୁ। ନମସ୍କାର, ସିଦ୍ଧାର୍ଥ ଏଫ୍ଏମ୍, ମଜା ହିଁ ମଜା।